ଓମ୍ ଧନ୍ୱନ୍ତରୟେ ନମଃ। ବର୍ତ୍ତମାନ ମୁଁ ତୁମ୍ଭମାନଙ୍କୁ ବୃଦ୍ଧ ଏବଂ ଦୁର୍ବଳ ଯୁବା ଲୋକଙ୍କ ପାଇଁ ବୀର୍ଯ୍ୟ ବୃଦ୍ଧି, ଶକ୍ତି, ସୌନ୍ଦର୍ଯ୍ୟ ବୃଦ୍ଧିର ଏକ ବାଜିକରଣ ଔଷଧ କହିବି, ଯାହାକୁ ଆମେ ପ୍ରତ୍ୟେକ ଦିନ ସକାଳେ ଜଳଖିଆ ସ୍ୱରୂପେ ନେଇପାରିବା ଏବଂ ଦାମ୍ପତ୍ୟ ଜୀବନର ସୁଖ, ବଳବୀର୍ଯ୍ୟ ବୃଦ୍ଧି, ସୌନ୍ଦର୍ଯ୍ୟତା ପ୍ରାପ୍ତି ଏ ଦିଗରେ ଯଥେଷ୍ଟ ଆମେ ଶକ୍ତି ସେଥିରୁ ପାଇପାରିବା। ହାରିତ ସଂହିତା ସପ୍ତ ଚତ୍ୱାରିଂଶ ଅଧ୍ୟାୟର 10 11 ଶ୍ଲୋକ, 10 11 15 ଶ୍ଲୋକରେ ଯାହା ରହିଛି, ମୁଁ ସଂକ୍ଷିପ୍ତରେ ତୁମମାନଙ୍କୁ ବୁଝେଇବି। ୟାର ପ୍ରସ୍ତୁତିକରଣ ଉପରେ ଆମେ ପରବର୍ତ୍ତୀ ସମୟରେ ଅଧିକ ଚର୍ଚ୍ଚା କରିବା। ତ କୁହାଯାଇଛି ଯେ ଯବ ଗୋଧୂମ ମାଷାଣମ୍ ନିସ୍ତୁଷାଣମ୍ ଚ ଚୂର୍ଣ୍ଣକମ୍। ଯବ ମାନେ ଯବ, ଗୋଧୂମ ଗହମ ଏବଂ ମାଷାଣମ୍ ମାନେ ବିରି, ଏଗୁଡ଼ା ନିସ୍ତୁଷାଣମ୍ ମାନେ ଚୋପା ବାହାର କରାଯାଇଥିବା। ତା ଅର୍ଥ ଏଗୁଡ଼ାକର ଅଟା ଚୋପା ବାହାର କରିକି ଏଗୁଡ଼ାକ ଶୁଖାଇକି ଯେଉଁ ଚୂର୍ଣ୍ଣ କରାଯିବ, ଏହାର ଅଟା ଗୁଡ଼ିକ ଯବ ଅଟା, ଗହମ ଅଟା ଏବଂ ବିରି ଅଟା, ୟାକୁ ସମଭାଗ ନେଇଯାଇକି ଯବ ଗୋଧୂମ ମାଷାଣମ୍ ନିସ୍ତୁଷାଣମ୍ ଚୂର୍ଣ୍ଣକମ୍, ୟାର ଚୂର୍ଣ୍ଣ ଦୁଗ୍ଧେନ ଇକ୍ଷୁରସେନ ଅପି, ଦୁଗ୍ଧ ଏବଂ ଇକ୍ଷୁରସ, ଆଖୁରସ, ତାର ଅଭାବରେ ଖଣ୍ଡ ବା ମିଶ୍ରି ଏସବୁ ଦେଇକି ତାକୁ ଘୃତେନ ସଂସ୍କୃତ୍ୟ ତୁ, ସଂସ୍କୃତ୍ୟ ଘୃତେନ ତୁ, ସଂସ୍କୃତ୍ୟକୁ ଘିଅରେ ଭାଜିକି ତାକୁ କ୍ଷୀରି ବା ପାୟସ ଯେମିତି କରନ୍ତି ସେଇ ପ୍ରକାରେ ତାକୁ କରିବା। ତାକୁ ରାତ୍ର କରିକି ଆମେ ରଖିପାରିବା ବା ସକାଳେ ମଧ୍ୟ ତାକୁ ପ୍ରସ୍ତୁତ କରିପାରିବା। ସେ ପାୟସ ବା କ୍ଷୀରି ଆବଶ୍ୟକୀୟ ଶର୍କରା ଦେଇ ସେ ପାକ ପରେ ତା ଶୀତଳ ପରେ ତାକୁ ଆମେ ସେବନ କରିପାରିବା। ପ୍ରାତଃ ଉତ୍ଥିତ ଭକ୍ଷେତ, ଆକୁ ଭକ୍ଷଣ କରିବା ଦ୍ୱାରା ପୟ ପିପ୍ପଳି ସମନ ଶର୍କରାନିତମ, ଏହା ସେବନ କରି ପରେ ପରେ ପୟ ସେଇ ଦୁଗ୍ଧ ଏବଂ ଶର୍କରା ମିଶ୍ରି ବା ମିଠା ଜିନିଷ ତାକୁ ଫେଣ୍ଟିକି ପିପ୍ପଳି ଚୂର୍ଣ୍ଣ ଅଧା ଚାମଚ ତା ଉପରେ ଆମେ ପିଇପାରିବା। ସେଇ କ୍ଷୀର ଏବଂ ଶର୍କରା ଆଉ ପିପ୍ପଳି ଚୂର୍ଣ୍ଣକୁ ମିଶାଇକି ଆମେ ସେଇ କ୍ଷୀରି ଖାଇଲା ପରେ ନେଇପାରିବା। ୟାଦ୍ୱାରା ବଳବୀର୍ଯ୍ୟର ସଞ୍ଚାର ହୁଏ, ଦେହ ସୁନ୍ଦର ଦେଖାଯାଏ। ବିଶେଷ କରି ବୃଦ୍ଧ ଦୁର୍ବଳ ଲୋକମାନେ, ବଳବୀର୍ଯ୍ୟରେ ହ୍ରାସ ଥିବା ଲୋକମାନଙ୍କର ବଳବୀର୍ଯ୍ୟ ବୃଦ୍ଧି ହୁଏ। ବୃଦ୍ଧ ଲୋକମାନେ ମଧ୍ୟ ସୁନ୍ଦର ଦେଖାଯାଆନ୍ତି, ଯୌବନ ଅକ୍ଷୁଣ୍ଣ ରହେ। ଯବ ଗୋଧୂମ ମାଷାଣମ୍ ନିସ୍ତୁଷାଣମ୍ ଚ ଚୂର୍ଣ୍ଣମ୍ ଦୁଗ୍ଧେନ ଇକ୍ଷୁରସେନ ଆପି ଘୃତେନ ସଂସ୍କୃତ୍ୟ ତୁ ପାଚିତಂ ବଟକଶ୍ରେଷ୍ଠಂ ପ୍ରାତରୁତ୍ଥିତ ଭକ୍ଷେତ। ସକାଳୁ ଉଠି ୟାକୁ ଯଦି ଭକ୍ଷଣ କରାଯାଏ, ତସ୍ୟ ଉପରି ପୟପାନଃ, ପୟପାନମ୍, ତା ଉପରେ ଯଦି ଦୁଗ୍ଧପାନ କରାଯାଏ, ପିପ୍ପଳି ଶର୍କରାନ୍ୱିତମ୍, ପିପ୍ପଳି ଏବଂ ଶର୍କରାକୁ ସଂଯୁକ୍ତ କରିକିରି କ୍ଷୀରରେ ଫେଣ୍ଟିକି ତା ଉପରେ ଯଦି ସେବନ କରାଯାଏ, ତାହେଲେ ଇଏ ଉତ୍ତମ ବାଜିକରଣତା ପ୍ରଦାନ କରିଥାଏ। ପ୍ରାତଃ ୟାକୁ ଜଳଖିଆ ରୂପେ ଆମେ ମଧ୍ୟ ନେଇପାରିବା।